ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଟିଟୁଲ। ଆଉ ଆଜି ଆମେ ଗୋଟେ ନୂଆ ସ୍ମାର୍ଟ ୱାଚ୍ ଆଣିଛେ, ତ ତା'ର ରିଭ୍ୟୁ କରିବା। ସ୍ମାର୍ଟ ୱାଚ୍ ହେଉଛି ଏଇଟା ଫାୟାରବୋଲ୍ଟର, ଏହାର ରିଭ୍ୟୁ କରିବା ଆଜି। ଆମ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏହାର ରିଭ୍ୟୁ କରିବା ଆମେ ଏବେ। ଏଇଟା ହେଉଛି ଫାୟାରବୋଲ୍ଟ ନ୍ୟୁକ୍ଲିୟସ୍ର 1.78ର ଡିସପ୍ଲେ, ବ୍ଲୁଟୁଥ୍ କଲିଂ ଡାଟା। ଏଥିରେ ଫାୟାରବୋଲ୍ଟ ଏଇଟା ଲେଖା ହେଇଛି ଫାୟାରବୋଲ୍ଟ। या पचपटे लिखा है आम डिस्प्ले एथर अच्छी ब्लूथ थ्रू कलिंग अच्छी और 120 स्पोर्ट्स मोड अच्छे आम वाटर रेजिस्टेंस अच्छी एसपीओ टू मॉनिटर अच्छी हार्ट रेट ट्रैकिंग अच्छे इनबिल्ट स्पीकर भी एथेर अच्छी स्मार्ट नोटिफिकेशन एथर हम एट एक्चुअली 15,000 टाँह मत एटा के गल मत मिल जाए एक्चुअली 3,804 बिग बिलियन ऑफर चलता तो मुझे टाइम मगे ये भी सब लिखाई तार तो चल या खोलिया। ଏଇଟା ହେଉଛି ଆମ ୱାଚ୍ଟା, ୱାଚ୍ ଏଇଟା ହେଉଛି ଆମର ଚାର୍ଜର, ତାକୁ ଚାର୍ଜିଂ କରିବା ପାଇଁ ଚାର୍ଜିଂ, ଏଇଟା ମ୍ୟାଗ୍ନେଟିକ୍ ଟାଇପ୍ର ଏମିତି କରିପାରିବା। ଏହାକୁ ଏମିତି ଚାର୍ଜ କରିପାରିବା ଆମେ, ଏହାକୁ ଲଗେଇକି ଏଇଟା ପୁରା ଗ୍ଲସି ଦେଇଛି ଆମର। ଆଉ ଏଇଟା ଦେଇଛି ସ୍କ୍ରୋଲ ଟାଇପ୍ର, ସ୍କ୍ରୋଲ ଦେଇଛି, ଏଇଟା ସ୍କ୍ରୋଲ ଆଉ ବଟନ୍ ଦୁଇଟା ଯାକ ଏଇଠି ଅଛି ଅପସନ୍ ଦେଇଛି। ଆଉ ଷ୍ଟ୍ରାପ୍ଟା ବହୁତ ହାର୍ଡ଼ ଅଛି ଏଥିରେ, ଆଉ ଏଇଟା ତା ଚାରିପଟେ ଆମର ପୁରା ଷ୍ଟିଲ୍ ଦେଇଛି, ଷ୍ଟିଲ୍ ଏଇଠି ସ୍ପିକର୍ ଅଛି, ଏଇଠି ଏଇଠି ବ୍ରାଣ୍ଡିଂ ଦେଇଛି ଫାୟାରବୋଲ୍ଟର, ଆଉ ଏଇଠି ବି ଆମର ବ୍ରାଣ୍ଡିଂ ଦେଇଛି ଫାୟାରବୋଲ୍ଟର। ଦେଖାଉ ସେ କ'ଣ ଦେଖାଯାଉଛି, ଚାଲ ଏହାକୁ ଅନ୍ କରିବା। ଦେଖିଲା ଆସିଗଲା ଫାୟାରବୋଲ୍ଟର, ସାଇଡ଼ କରିଦେବା, ଅନ୍ ହେଇଗଲା, ଘଣ୍ଟା ଆମର ଅନ୍ ହେଇଗଲା। ଆଉ ଏଥିରେ ଆମର ଦେଇଛି ୟୁଜର୍ ମାନୁଆଲ୍ ଦେଇଛି, ୟୁଜର୍ ମାନୁଆଲ୍ ଏଇଟା ପଛରେ ପଡ଼ିବା ଦେଖିବା ଏଥିରେ କ'ଣ କ'ଣ ଅଛି। ହଉ ଛାଡ଼ ଇଏକୁ, ଗାନା ମ୍ୟୁଜିକ୍ ଆପ୍ର ଗୋଟେ, ଗାନା ମ୍ୟୁଜିକ୍ ଆପ୍ ପାଇଁ ଗୋଟେ ଦେଇଛି ଆମର ଫ୍ରି 3 ମନ୍ଥ ପାଇଁ ଫ୍ରି ଭାଉଚର, ଆଉ ଗୋଟେ ଦେଇଛି ଫାୟାରବୋଲ୍ଟ ପ୍ଲେୟର୍ ଆଡ଼୍ ମେମ୍ବର୍ ହେବା ପାଇଁ, ଆଉ ବୁକ୍ ମାଇ ସୋ ପାଇଁ ଭାଉଚର୍ ଦେଇଛି ଫିଲ୍ମ ଟିକେଟ୍, ଫିଲ୍ମ ଟିକେଟ୍ ପାଇଁ କରିବା ପାଇଁ, ଗୋଟେ ତା'ର କୁପନ୍ ଦେଇଛି, ଆଉ ଗୋଟେ ରେଜିଷ୍ଟ୍ରେସନ୍ ପର ୱାରେଣ୍ଟି ଯେଉଁ ଆମର ଫାୟାରବୋଲ୍ଟର ତା'ର କରିବାର ଏଇଟା ଗୋଟେ କାର୍ଡ଼ ଦେଇଛି। ହଉ ଛାଡ଼, ୟାକୁ ସବୁ ଛାଡ଼, ହଁ ଦେଖିବା କ'ଣ କ'ଣ ଅଛି ଆମର। ଏଇଟା ହେଉଛି ଆମର ଇଏଟା, ତ ଏଇଟା ହେଉଛି ୱାଲ୍ପେପର, ୱାଲ୍ପେପର ଟାଇପ୍ରେ ଆମର ଚେଞ୍ଜ ବି କରିପାରିବୁ, ଏଇଟା ଉପରୁ ଆଣିଲେ ସ୍କ୍ରୋଲ୍ କଲେ ଆପଣ ଏଇଟା ଦେଇଛି ଭାଇବ୍ରେସନ୍ ପାଇଁ ଦେଇଛି, କନେକ୍ଟ କରିହେବ ଆମ ଫୋନ୍ ଡାଇରେକ୍ଟ କଲେ ଆମକୁ ଚାର୍ଜ କେତେବେଳେ ଅଛି କେତେବେଳେ ଦେଇଛି ସବୁ ଚେକ୍ କରିହେବ, ବ୍ରାଇଟନେସ୍ ବି କମେଇ ହେବ ପଡ଼ିହେବ, ଏହାର ସେଟିଂ ଦେଇଛି। ତାପରେ ତାକୁ ବାଁପଟ ସାଇଡ଼କୁ ଗଲେ ଆମର ଆସୁଛି ମେନ୍ୟୁ, ଆସିବ ମେନ୍ୟୁ ଚେକ୍ କରିପାରିବ, ମେନ୍ୟୁ ଅଛି, ସେଠି ମ୍ୟୁଜିକ୍ କଣ୍ଟ୍ରୋଲ୍ ଅଛି, ସେଟିଂ ଅଛି, ଆଲାର୍ମ ଦେଇପାରିବ, ସ୍ପେପ୍ ଟ୍ରାକିଂ ଟ୍ରାକିଂ ପାଇଁ ଅଛି ସବୁ, ୱାକିଂ, ରନିଂ, ସାଇକେଲିଂ, ସ୍କିପିଂ, ବ୍ୟାଡ଼ମିଣ୍ଟନ୍ ସବୁ ଏଥିରେ ଆଭେଲେବୁଲ୍ ଅଛି, ଆଡ଼୍ ବି ଅଧିକା କରିପାରିବ। ଦେନ୍ କ୍ୟାମେରା କଣ୍ଟ୍ରୋଲ୍ ଏଇଠି ହେଇପାରିବ, ଏବେ ଆଗକୁ ଗଲେ ଆମର ଫୋନ୍ କଲିଂ ପାଇଁ ଯେଉଁ ଅଛି ଆଭେଲେବୁଲ୍ ଏଇଠି କରିପାରିବ, ତା'ପରେ ଏପଟୁ ଗଲେ ଆମର ଷ୍ଟେପ୍ କାଉଣ୍ଟ କରିପାରିବ, ଦେନ୍ AI ଭଏସ୍ ଅଛି ଏଠି, ଏସବୁ କନେକ୍ଟ କରିଲେ ଜଣାପଡ଼ିଯିବ। ତା'ପରେ ଆମର ହାର୍ଟ ରେଟ୍ ମନିଟର୍ ଚେକ୍ କରିପାରିବ, SPO2 ଅଛି ଏଠି, ୱେଦର ପାଇଁ ଦେଇଛି ୱେଦର, ଏୟାର କଲା ପରେ ଇଏପରେ ଆଡ଼୍ ବି କରିପାରିବ ଯାହା ଯାହା କରିବାର କଥା, ଦେଖିବା ଏଇଟା ଫାଷ୍ଟ ଆଡ଼୍ ପାଇଁ ଦେଇଛି, ଗୋଟେ ଫାଷ୍ଟ ଆଡ଼୍ ରାତିରେ ଦରକାର ହେବ, ଇଏ ପାଇଁ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି, ଯେମିତି ୱେଟ୍ ଅଛି ଧରିଲା ବେଳେ ହେଲେ ପିନ୍ଧିଲା ବେଳେ ଲାଗୁଛି ବହୁତ, ଯେମିତି ହାଲକା ପୁରା ଲାଗୁଛି, ଚଳିବ, ବହୁତ ବଢ଼ିଆ ଲାଗୁଛି ଏଇଟା। ଆମର ଡିସପ୍ଲେ ଅଛି ଏଥିରେ, କମେଇ ଦେଇଛି ଏହାର ସ୍କ୍ରୋଲ୍ ଦେଖିବା ପାଇଁ, ତ ସ୍କ୍ରୋଲ୍ କଲି ଦେଖ, ଏଠି ସ୍କ୍ରୋଲ୍ କଲି ସବୁ ଚେଞ୍ଜ ହେଉଛି ଆମର, ଆମର ଡିସପ୍ଲେ ଦେଇଛି ବହୁତ ବଢ଼ିଆ ଲାଗୁଛି, ଆଉ ଏଇଟା 7 ଦିନ ଦେଇଛି, ଯଦି 7 ଦିନ ଚାର୍ଜ ରଖିବ ୟାକୁ ଚେଞ୍ଜ ବି କରିପାରିବ, ଆପଣ ନିଜ ଫଟୋ ବି ଏଥିରେ ଦେଇପାରିବ, ତ ଭଲ ତ ଲାଗୁଛି, ୟାକୁ ମୋବାଇଲରେ ପେୟାର କରିକି ଆଉ ଚଲା ହେବ। କେମିତି ଲାଗିଲା ଭିଡ଼ିଓଟା ଆପଣଙ୍କୁ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। We'll be right back.